এই ভিডিও কেবল মনোরঞ্জন দেশে କରାଯାଇଛି ଆପଣ ମାନେ ଦେହକୁ ନେବେନି ଦେ କୁକୁରା ମୁଁ କହିଲି ଭତ୍ତାଟେ କରିଦେବ ରେ लो जेज कहनु भोट परिचय पत्र जो मागुଥିଲେ ଭୋଟ ପରିଚୟ ପତ୍ର ଦିଅ ଏଇଟା ଦିଅ ଆଲ ମଉସା ତୁ ରାଗନା ମୁଁ ଜାଣିନି ପାଣ୍ଡୁକୁ କହିକି ସବୁ କାଢିଦେବି। ଏଇ ଯୋଉ କୁକୁରା ନେତା ମାନେ ଆଉଛନ୍ତି ଖାଇବେ ଖାଲି କୁକୁର କହନା ଭାରି ଖରାପ ଲାଗୁଛେ। ମନ ଇଚ୍ଛା ହେଲା ଯାହାକୁ ଦବୁ ମନ ହେଲେ ଦବୁ ଭୋଟ ନହେଲେ ନାହିଁ। ସେମିତି ଜମା କହନା ମଉସା ତୋ ସ୍ତ୍ରୀ ରାଣ ମତେ ଭୋଟ ଦବୁ। କୁକୁରା ନେତାଙ୍କୁ ଯୋଉ ପଚାରିବେ ଆମକୁ କେହି ପଚାରିବେନି। ତତେ କେତେ ଥର କହିଲି କୁକୁର ବୋଲି କହନା। ଯାହା ହଉଛି ତାଠୁ ଉପରୁ ଅଛି କେନ୍ଦ୍ରରୁ। ଆଲ ବୁଢା ମୁଁ ତତେ କାଳିଆ ଯୋଜନା ଦେଲି ବ୍ୟାଗ ଦେଲି 1000 ଟଙ୍କା ଦେଲି ଭତ୍ତା ବଢେଇଲି ଆଉ କାନ କରିଥାନ୍ତି। ବି ପଠେଇ ଦଉ ସିଏ ପଠେ କେନ୍ଦ୍ରରୁ ତ ସବୁ ଆଉଛି ଆଉ ଇଏ କଣଟେ ଦେଇ ପକଉଛି। ତତେ ଧର୍ମ ସହିବନି ରେ ବୁଢା ଖାଲି ମିଛ କଥା କହୁଛୁ। जेज कहनु पनीपरिबा किनिबु ଏ ବ୍ୟାଗ ତ ସେଇଟା ବୋଧେ ଆମେ ଏଇଟା ପନିପରିବା କିଣିବୁ। ଆରେ ବୁଢା ସେ ବ୍ୟାଗ ହେଇଛି ପରିବା କିଣିବା ପାଇଁ ଆଉ କାନ ସୁନା ରୂପା କିଣିଥାନ୍ତୁ କି। ଭତ୍ତା ସିଏ ଆମ ଇଏ ଭତ୍ତା ବଢେଇନି ଆମର ସୁଶାରୁ ଆମେ ଭତ୍ତା ପାଉଛୁ। ମିଛୁଆ ବୁଢା ଭତ୍ତା ମୁଁ ବଢେଇନି ଆଉ କେ ବଢେଇଲା। ଦେଇଛନ୍ତି ଯାହା କରିଛନ୍ତି ଆଉ କିଛି କହିବାର ନାହିଁ। ଆରେ ତୁ ପୁରୀ କାନ କହିବୁ କହ ମୁଁ କାନ ମନା କଲି। ଆମ ଇନ୍ଦିରା ନିବାସ କରିଦେଇଛନ୍ତି ଯେ ଆମର ଆଉ କୋଉଠି ନାହିଁ ଚାଳ ଘର। ଆରେ ବୁଢା ମତେ ଟିକେ ଭୋଟ ଦେ ମୁଁ ନବୀନ ଆବାସ କାଢିଦେବି। ପାଇଖାନା ସହ ସଫା ଆଉ ଭୋଟ ଦେଲା ବେଳେ ଯାହା ହବ ଆଉ। ହଉ ବୁଢା ତୁ ଆଉ ରାଡା କରନା ତୋର ପାଇକିନା ଘର ସବୁ କାଢିଦେବି।